ଆଜି ହେଉଛି ପବିତ୍ର ଜାଗର ବା ମହାଶିବରାତ୍ରି। ମହାଶିବରାତ୍ରି ପାଇଁ ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସ ବାବା ଚନ୍ଦ୍ରଶେଖରଙ୍କ ପୀଠରେ ବର୍ତ୍ତମାନ ସକାଳୁ ସକାଳୁ ଭକ୍ତମାନଙ୍କର ଗହଳି ଲାଗିଛି। ବର୍ତ୍ତମାନ ଦେଖିପାରୁଥିବେ, ଇଏ ରହିଛି ବାବା ଚନ୍ଦ୍ରଶେଖରଙ୍କ ପୀଠର ଦୃଶ୍ୟ। ଯେଉଁ ଭକ୍ତମାନେ ରହିଛନ୍ତି ବର୍ତ୍ତମାନ ଲାଇନ୍ରେ ଆସୁଛନ୍ତି ଏବଂ ବାବାଙ୍କର ଦର୍ଶନ କରିବେ, ଆମେ ଆଲୋଚନା କରିବା। ଆଜ୍ଞା, କେଉଁଠୁ ଆପଣ ଆସିଛନ୍ତି, କେତେ ବିଶ୍ୱାସ ରହିଛି? ଆମେ ଭଦ୍ରକ ବାସୁଦେବପୁରରୁ ଆସିଛୁ, ବାବାଙ୍କ ଉପରେ ଅଗଳ ବିଶ୍ୱାସ ଅଛି, ଆମେ ପାହାଡ଼ ଚଢ଼ିକି ଆସିଛୁ, ବହୁତ ଶାନ୍ତି ଲାଗୁଛି। ଆଜ୍ଞା, ଆଜି ଆପଣ ଉଜାଗର ରହିବେ ଦୀପ? ନାଇଁ, ଆମେ ଜଷ୍ଟ ଦର୍ଶନ କରିକି ପଳାଇବୁ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେଉଁ ପ୍ରଶାସନର ଯେଉଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ବ୍ୟାରିକେଟିଂ କରାଯାଇଛି ଏବଂ ତଳୁ ଯେହେତୁ ଯେଉଁ ବାରବାଙ୍କ ରହିଛି ତା ସୁରକ୍ଷାକୁ ଦୃଷ୍ଟିକୁ ରଖାଯାଇ ଭେହିକିଲ୍ ଗୁଡ଼ିକ ତଳେ ରଖାଯାଉଛି ଏବଂ ଯେଉଁ ଲୋକମାନଙ୍କୁ ଚାଲି ଚାଲି ଆସିବାକୁ ଅନୁମତି ରହିଛି ଏବଂ ଲୋକମାନେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ଆସି ଧାଡ଼ି ସାହାଯ୍ୟରେ ଆସି ଦର୍ଶନ କରୁଛି। ଆଜ୍ଞା, କେଉଁଠୁ ଆପଣ ଆସିଥିଲେ ଆଉ ବାବାଙ୍କ ଉପରେ କେତେ ବିଶ୍ୱାସ ତ ଅଛି ପ୍ରଭୁଙ୍କ ଉପରେ? ଭୁବନ ଆସିଥିଲି। ଆଜି ଜାଗର କରୁଛନ୍ତି? ଏମିତି ଦର୍ଶନ କରିବା ପାଇଁ ଆସିଛୁ ଆଉ। ଆଜ୍ଞା, ଭାବରେ ଦେଖିପାରୁଥିବେ ଯେଉଁ ଭକ୍ତମାନେ ରହିଛନ୍ତି ବର୍ତ୍ତମାନ ଆସୁଛନ୍ତି ଏବଂ ସକାଳୁ ସକାଳୁ ଦେଖିପାରୁଥିବେ ଯେ ହଜାର ହଜାର ଭକ୍ତଙ୍କର ମଧ୍ୟ ଏଠାରେ ସମାଗମ ଦେଖିବାକୁ ମିଳୁଛି ଏବଂ ଯାହା ରହିଥିଲା ନୀତିକାନ୍ତି ପ୍ରଭୁଙ୍କର ତାହା ମଧ୍ୟ ଚାଲିଛି। ଇଏ ରହିଛି କପିଳାସ ବାବା ଚନ୍ଦ୍ରଶେଖରଙ୍କ ପୀଠଙ୍କର ମନ୍ଦିର ରହିଛି। ଆମେ ଆଲୋଚନା କରିବା ଏଠିକାର ଯିଏ ଅଛନ୍ତି ପୁରୋହିତ ଅଛନ୍ତି, ନନା କ'ଣ କହିବେ ଆଜି ବାବାଙ୍କର କ'ଣ ସବୁ ନୀତିକାନ୍ତି ରହିଛି, ସବୁ କ'ଣ କରାଗଲାଣି? ବ୍ରହ୍ମା ଭୂ ହରିହର ଚତୁରାନନ ଶଙ୍କର, ମୋ ନାଁ ସୌଭାଗ୍ୟ ମହାପାତ୍ର, ମୁଁ ମହାପ୍ରଭୁ ଚନ୍ଦ୍ରଶେଖର ଶ୍ରୀଙ୍କ ଲାଗି ସେବକ ଅଟେ। ପ୍ରତିଦିନ ଆମର ଯେଉଁ ନୀତିକାନ୍ତି କରାଯାଏ, ଆଜି ମଧ୍ୟ ସେଇଭଳି କରାଯାଉଛି। ଭୋର 5ଟାରେ ଆମର ମହାପ୍ରଭୁଙ୍କର ଜୟମଙ୍ଗଳ ଆଳତି କରାହେଲା, ତାପରେ ନୀତିକାନ୍ତି ଚାଲିଲା, ସୂର୍ଯ୍ୟ ପୂଜା ହେଲା, ମହାପ୍ରଭୁଙ୍କ ବଲ୍ଲଭ ପୂଜା ହେଲା, ବଲ୍ଲଭ ପୂଜା ପରେ ବର୍ତ୍ତମାନ ସାଧାରଣ ଦର୍ଶନ ଚାଲିଛି। ଆଉ 10ଟା 10:30 ଭିତରେ ଆମର ସକାଳ ଧୁଅ ହେବ। କେତେବେଳେ ଉଠିବ ଯେଉଁ ବାବାଙ୍କର ଯେଉଁ ରହିଛି ମହାଦୀପ, କେତେବେଳେ କ'ଣ ଉଠିବ ନୀତି ନିର୍ଗାନ୍ତ କ'ଣ? ଯେତିକି ଆମର ତ ଏଇନା ସକାଳ 10:30 ଠାକୁରଙ୍କ ଅନ୍ନ କାନିକା ଖେଚେଡ଼ି ଚକାପିଠା ସବୁ ଭୋଗ କରାଯିବ, ଆଉ ତାପରେ ଦ୍ୱିପହର ସନ୍ଧ୍ୟା ଆଳତୀ ପରେ ଠାକୁରଙ୍କ ଆମର 16 ଉପଚାର ପୂଜା ଚାଲିବ। ମହାପ୍ରଭୁଙ୍କ 16 ଉପଚାର ପୂଜା ହେବ, ମହାପ୍ରଭୁ 16 ଥର ମାଘ ସ୍ନାନ କରିବେ, 16ଥର ବେଶ ହେବେ, 16ଥର ପୂଜା ହେବ। ସେଇ 16 ପୂଜା ସରିଲା ପରେ ମହାପ୍ରଭୁଙ୍କର ସୁନା ବେଶ କରାଯିବ, ଯାହା ନାଗାଭରଣ ବେଶ ସୁନା ବେଶ କରାଯିବ। ଆମର ଢେଙ୍କାନାଳ ରଜା ଯିଏ ମହାପ୍ରଭୁଙ୍କୁ ଆସିବେ ଦର୍ଶନ କରି, ରଜା ଦର୍ଶନ କରିସାରିଲା ପରେ ଭୋର 4:30 ମହାଦୀପ ଉଠାଯିବ। ଏଇଥର କେମିତି କ'ଣ ରହିଛି ଭକ୍ତଙ୍କର ଯେଉଁ ଗହଳି ରହିଛି, କେମିତି କ'ଣ ଭକ୍ତଙ୍କ ଗହଳି? କାଲି ଏକବାର ଯେହେତୁ ଥିଲା ଆମର ପ୍ରାୟ ଭକ୍ତ ଆସିକି ସେ ପାହାଡ଼ ଦେଲେ ରହିବା ପାଇଁ, ଯେଉଁ ବର୍ଷା ହେଲେ ରହିବା ପାଇଁ କିଛି ସୁବିଧା କରିନାହିଁ, ଏତେ ସୁବିଧା ନାହିଁ, ଲୋକ ସେଇ ଯେଉଁ ବର୍ଷାଟା କାଲି ହେଲେ ଟିକେ ହଇରାଣ ହେଇଯାଉଛନ୍ତି, ସେଇଟା ହେଉଛି ଏଇଠି ଅସୁବିଧା ଆଉ। ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁ ସବୁ ବାବା ଚନ୍ଦ୍ରଶେଖରଙ୍କର ନୀତିକାନ୍ତି ରହିଛି ତାହା ବର୍ତ୍ତମାନ ସମାପ୍ତ ହୋଇଛି ଏବଂ ଆଉ ଆଗକୁ ମଧ୍ୟ ନୀତିକାନ୍ତି କରାଯିବ ଏବଂ ଯାହା ସମୟ ନିର୍ଗଣ୍ଠ କରାଯାଇଛି, 3:55 ସମୟରେ ହିଁ ପ୍ରଭୁଙ୍କ ମହାଦୀପକୁ ଉଠିବ ଏବଂ ଯେଉଁ ଭକ୍ତମାନେ ରହିଛନ୍ତି ଅଗଣିତ ଭକ୍ତମାନେ ମହାଦୀପକୁ ଦର୍ଶନ କରିବେ। ଏବଂ ବର୍ତ୍ତମାନ ଯଦି କହିବା ତେବେ କପିଳାସରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ଜାଗର ଯାତ୍ରା ଚାଲିଛି ଏବଂ ଲୋକମାନେ ବା ଭକ୍ତମାନେ ଆସି ସିଧାସଳଖ ଭାବରେ ଲାଇନ୍ରେ ଆସି ବର୍ତ୍ତମାନ ଦର୍ଶନ କରୁଛନ୍ତି। ଢେଙ୍କାନାଳରୁ କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳ, ଅର୍ଗସ ନ୍ୟୁଜ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।